ଦେଖନ୍ତୁ ସେଇଟା ପୁରା ହେଲା କମ୍ପ୍ଲିଟ୍ ଭିତ୍ତିହୀନ। ପ୍ରତ୍ୟେକ ଥର ସବୁବେଳେ ଯେତେବେଳେ ବି କୋଭିଡ଼ ଆସେ ସେତେବେଳେ ବେଞ୍ଚ ମାର୍କ କ୍ଲାସେସ୍କୁ ସବୁବେଳେ ସମସ୍ତେ ଆକ୍ଷେପ କରିଥାନ୍ତି, କାହିଁକି ନା ବେଞ୍ଚ ମାର୍କ କ୍ଲାସେସ୍ ପ୍ରତିବର୍ଷ ଓଡ଼ିଶାରେ ତା'ର ରେଜଲ୍ଟ ଦେଇ ଆସୁଛି, ଡାକ୍ତର ତିଆରି କାରଖାନା। କିନ୍ତୁ ଆଜି ଗୋଟେ ଏଭଳି ଅଭାବନୀୟ ଘଟଣା ଘଟିବ ତାହା ମାନେ ଶୁଣିକିରି ଦେଖିକିରି ମଧ୍ୟ ବହୁତ ଦୁଃଖିତ। ଆଜି ଆମର ସନ୍ଡେ, ରବିବାର ଛୁଟି, ଆଜି ଆମର ସେଣ୍ଟର ବି ବନ୍ଦ ଥିଲା। ତ ବିଏମ୍ସିର ସ୍କ୍ୱାଡ଼ ଗାଡ଼ି ଆସି କହିଲେ ଯେ ଆପଣଙ୍କର 200 ପିଲାଙ୍କୁ ନେଇକି ଆପଣ କୁଆଡ଼େ ପିକନିକ୍ ଯାଉଛନ୍ତି। ଆମେ କହିଲୁ ତାହେଲେ ପିଲା କେଉଁଠି ଅଛନ୍ତି ଆପଣ ଟିକିଏ ଦେଖନ୍ତୁ, ଯଦି ପିଲା ଅଛନ୍ତି ତାହେଲେ ଆପଣ ଯାହା କହିବେ ଆମେ ତାକୁ ମାନିବାକୁ ବାଧ୍ୟ। କିନ୍ତୁ ପିଲା ନାହାନ୍ତି, କେହି ନାହାନ୍ତି ଏଠି। ଆମର ଯେଉଁ ପିଲାମାନେ ଯେଉଁ ହଷ୍ଟେଲରେ ରହୁଥିଲେ ସେମାନଙ୍କ ପାଇଁ ଯାହା ଖାଇବା ଯେଉଁ ତିଆରି ହୁଏ 50 ଜଣ ପିଲାଙ୍କ ପାଇଁ ସେଇଟା ହିଁ ତିଆରି ହେଉଥିଲା। ସେଇଟା ତାଙ୍କର ନର୍ମାଲ ରୁଟିନ୍, ସେମାନେ ପ୍ରତିଥର ମାନେ ପ୍ରତିଦିନ କରନ୍ତି। ଆଉ ନହେଲେ ତ କେହି ଷ୍ଟାଫ୍ ନାହାନ୍ତି, କେହି ନାହାନ୍ତି, ତାହେଲେ ଏଇଠି ଗ୍ୟାଦରିଂ ହେଲା କେଉଁଠି? ତାହେଲେ ଆପଣ ଅର୍ଡ଼ର ଦେବେ କେମିତି ଯେ ତାକୁ ସିଲ୍ କରିବା ପାଇଁ? ତ ଇଏ ଗୋଟେ ଜିନିଷ ଭିତ୍ତିହୀନକୁ ନେଇକରି ଏଇଭଳିଆ ଆକ୍ଷେପ କରିବା ଆଉ ଏମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା, ଏଇଟା ଗୋଟେ ମାନେ କେବେ ବି ଠିକ୍ ଲାଗୁନି କି ମଧ୍ୟ ଆଗାମୀ ଦିନରେ ମଧ୍ୟ କୌଣସି ସେଣ୍ଟରକୁ ବି ମଧ୍ୟ ଏଇଟା କରିବା। କାହିଁକି ଦୀର୍ଘ ଦିନ ହେଲା, 2 ବର୍ଷ ହେଲା ଆମେ ଯେଉଁଭଳିଆ ଭାବରେ କ୍ଷତି ସହି ଆସିଛୁ, ଯେଉଁଭଳିଆ ଭାବେ ଦୁଃଖ ଦୁର୍ଦ୍ଦଶାରେ ଆମେ ଅଛୁ, ଟିକିଏ ଆମେ ଉଠିକି ବଞ୍ଚିବାକୁ ଚେଷ୍ଟା କଲାବେଳକୁ ତାପରେ ପୁଣି ଏଇଭଳି ଅବସ୍ଥା। ତ ସେଥିପାଇଁ ମୋର ଅନୁରୋଧ ଯେ ଏଭଳି ଆଉ କୌଣସି ସେଣ୍ଟର ପ୍ରତି ଏମିତି ନ କରାଯାଉ।